ଘର ଖଣ୍ଡିଏ ପାଇବାକୁ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ହିତାଧିକାରୀ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ପିମ୍ପୁଡ଼ିଆ ପଞ୍ଚାୟତରେ ହିତାଧିକାରୀଙ୍କ ଉପରେ ପଡ଼ୁନି ପ୍ରଶାସନର ନଜର। କିଏ ଜରି ପାଲତଳେ ଦିନ କାଟୁଛି ତ କିଏ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସ୍ଥାନୀୟ ଅଞ୍ଚଳ ପ୍ରତି ଅବହେଳା କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ପଞ୍ଚାୟତର 254 ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ରାଜ୍ୟ ସରକାରଙ୍କ ମୋ କୁଡ଼ିଆ ଯୋଜନାରେ ସାମିଲ କରାଯାଏ ନାହିଁ। ପଞ୍ଚାୟତର ଲୋକ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହିତ ମୂଲ୍ୟ ମଜୁରୀ କରି ଜୀବିକା ନିର୍ବାହ କରନ୍ତି। ଝଡ଼ ତୋଫାନ କିମ୍ବା ବାତ୍ୟା ଆସିଲେ ସ୍କୁଲ ପିଣ୍ଡା ପାଲଟିଥାଏ ଆଶ୍ରୟସ୍ଥଳ। ଆବାସ ଯୋଜନା କହିଲେ ଘର ଖଣ୍ଡେ ପାଇପାରୁନୁ, କିଛି ମାନେ ସୁବିଧା ପାଇପାରୁନୁ। ଆଉ ସବୁ ତ ଯେଉଁ ବିଜେଡ଼ି ସରକାର ଅଛି ସିଏ ସବୁ ମାରିକି ଖାଇଲେ, ମାନେ ଗରିବମାନଙ୍କଠୁ ଲୁଟିକି ବି ନେଲେ। ଆଉ ସିଏ ତାଙ୍କର ବାପ ପୁଅ ରାଜ ଚଲେଇଛନ୍ତି, ଆସିକି 35 ବର୍ଷ ହେଲାଣି ସିଏ ତାଙ୍କର ସବୁ ମାନେ ରାଜତି ଚଲେଇଛନ୍ତି। ଗରିବ ଗରିବ ରହୁଛନ୍ତି କିନ୍ତୁ ଧନୀ ଧନୀ ରହୁଛନ୍ତି। ଘରେ କାହିଁ ଘର ତ ମୁଁ ପାଉନାହିଁ, ଆଉ ଆପ୍ଲାଏ କଲେ ପୁରା ଏମିତି କାଟିଦେଉଛନ୍ତି, ବିଜେଡ଼ି ଲୋକ କାଟିଦେଉଛନ୍ତି। କାହିଁ ପାଇଲେ ସିନା ମୁଁ ଘର ପାଇଛି ବୋଲି ମୁଁ କହିବି। ସେ ବାଲା ବଡ଼ ବଡ଼ିଆ ଲୋକଙ୍କୁ ପାଉଛନ୍ତି, ପଇସା ଟଙ୍କା ବାଲା ସେମାନେ ପାଉଛନ୍ତି, ଆମେ ତ ଗରିବ ଲୋକ ଯେଉଁକୁ ସେଇ ଅଛନ୍ତି ଆମେ କ'ଣ ଆଉ କରୁ। ଏମିତି ବିକାରେ ବଢ଼ିଆ ବୁଲୁଛି, ଅଇଁଠା ଦୁଇକି ଆମେ ପଇସା ଟଙ୍କା ଆଣୁଛି। ଯଦି ଏ ବାପ ପୁଅ ଯଦି ସରକାର ଏ ଓଡ଼ିଶାର ଯେଉଁ ଆମର ନବୀନ ସରକାର ଏ ନ ହଟିବା ପର୍ଯ୍ୟନ୍ତ ଏ ଗରିବ ଲୋକ ଏ ଆବାସ ଯୋଜନାରେ ଏ ସ୍ଥାନ ପାଇପାରିବେ ନାହିଁ। ଯେଉଁ ବାପ ପୁଅ କହିଲେ ସେ ବାପ ପୁଅ କିଏ? ଏ ପ୍ରୀତିରଞ୍ଜନ ଘଡ଼େଇ, ଆଉ ତାଙ୍କ ପୁଅ ହେଲେ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ପିତା ହେଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସିଏ ହେଉଛନ୍ତି ତ ପୁରା ଦୀର୍ଘ 35 ବର୍ଷ ଏଠି ଶାସନ ଚଲେଇଛନ୍ତି, ବ୍ରିଟିଶ ଶାସନ ଗୋଟେ ଚାଲିଛି ଏଠି, ଗୋଟେ ମନୋମୁଖୀ ଶାସନ ଚଲେଇଛନ୍ତି। ବିଜେଡ଼ି ସରକାର ଓ ଘଡ଼େଇ ପିତାପୁତ୍ର କ୍ଷମତାରେ ଥିବା ଯାଏ ଗରିବ ଲୋକ ଘର ପାଇପାରିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ଡକ୍ଟର ପ୍ରଦୀପ ବଳସାମନ୍ତ। ରାଜନୈତିକ କାରଣରୁ ଏଠାରେ ହିତାଧିକାରୀଙ୍କ ନାମ ଆବାସ ଯୋଜନା ତାଲିକାରୁ କାଟି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ସୁକିନ୍ଦା ବିଡିଓ ମଧ୍ୟ ପ୍ରସଙ୍ଗରେ କୌଣସି ଉତ୍ତର ରଖିନାହାନ୍ତି। ଆଜି ଗୋଟେ ହାର୍ଲି ଘଟଣା ମଙ୍ଗରାଜପୁର ପଞ୍ଚାୟତରେ, ଗଞ୍ଜାମ ମଙ୍ଗରାଜପୁରରେ, ସେ ଗୋଟିଏ ଲୋକ ହିତାଧିକାରୀ, ତାର ଚାଳ ଘର, କିନ୍ତୁ ତାକୁ କୋଠାଘର ମିଛରେ କୋଠାଘର ପିଅ ଦେଖେଇକି ତା ଘରକୁ କାଟିଦେଇଛି। ଏଇଭଳି ସବୁଆଡ଼େ ଖାଲି ଖାଲି ଏଠି ନୁହଁ, ଖାଲି ପିମ୍ପୁଡ଼ିଆ ନୁହଁ, ସାରା ସୁକିନ୍ଦାରେ, ସାରା ଓଡ଼ିଶାରେ ଇଏ ତାଙ୍କର ବିଜେଡ଼ି ଲୋକଙ୍କର ଚାଲିଛି। ସରକାର ବିଜେଡ଼ି ସରକାର ନ ହଟିଲା ପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇବେ ନାହିଁ କି ଶାନ୍ତିରେ ରହିବେ ନାହିଁ। 254 ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି, ତାକୁ ନେଇ କ'ଣ କହିବେ? ପିମ୍ପୁଡ଼ିଆ ପଞ୍ଚାୟତରେ ଗରିବ ଲୋକଙ୍କୁ କେବେ ମିଳିବ ସରକାରୀ ସହାୟତା, କେବେ ଆବାସ ଯୋଜନାର ସୁଫଳ ପାଇବେ ଲୋକେ, ତାହା ଦେଖିବାକୁ ବାକି ରହିଲା। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।